ଜୟଗୁରୁ ଯୋଗ ସାଧନ ନିରାଲମ୍ବପୁର। ଏହି ତୋରଣ ଦ୍ୱାରା ଶ୍ରୀଗୁରୁଙ୍କ କୃପା ବ୍ୟତୀତ ଅତିକ୍ରୟ କରାଯାଇ ପାରେ ନାହିଁ। ଶ୍ରୀଗୁରୁଙ୍କ କୃପାରୁ ନିଗମାନନ୍ଦ ତ୍ରିକୁଟ ସ୍ଥାନ ଅତିକ୍ରମ କରି ନିରାଲମ୍ବପୁରରେ ପରମାତ୍ମାଙ୍କ ସହିତ ନିକଂକିତ ହେଲେ। ତାଙ୍କର ଅସମ୍ପ୍ରଜ୍ଞାତ ସମାଧି ଲାଭ ହେଲା। ପ୍ରାୟ 24 ଘଣ୍ଟା ଅତୀତ ହୋଇଗଲା। ତଥାପି ସନ୍ନ୍ୟାସୀଙ୍କର ଚେତନା ଭଙ୍ଗର କୌଣସି ଲକ୍ଷଣ ଦେଖା ନ ଯିବାରୁ ସରୋଜ ଦେବୀ ଚିନ୍ତିତ ହୋଇପଡ଼ିଲେ। ସେ ଦେଖିଲେ ଯେ ତାଙ୍କର ଶ୍ୱାସପ୍ରଶ୍ୱାସ ବନ୍ଦ ହୋଇଯାଇଛି। ବାହ୍ୟକ ଭାବରେ ମୃତ୍ୟୁର ସମସ୍ତ ଲକ୍ଷଣ ଦେଖାଯାଉଥିଲେ ମଧ୍ୟ ସେ ବଞ୍ଚିଛନ୍ତି, ମଧ୍ୟ ସେ ବସିଛନ୍ତି। 24 ଘଣ୍ଟା ଅତୀତ ହେବା ପରେ ସେ ସରୋଜ ଦେବୀଙ୍କ ନିଗମାନନ୍ଦଙ୍କ ଉପଦେଶ ଅନୁସାରେ କ୍ରିୟା କରି ତାଙ୍କର ବାହ୍ୟ ଚେତନା ଫେରାଇ ଆଣିଲେ। ଅପୂର୍ବ ଆନନ୍ଦ ଲାଭ କରି ନିଗମାନନ୍ଦ 24 ଘଣ୍ଟା ପରେ ବାହ୍ୟ ଜ୍ଞାନ ଫେରି ପାଇଲେ। ଆନନ୍ଦସାଗରରେ ନିମଜ୍ଜିତ ହୋଇ ଫେରି ଆସିବାରୁ ଏହି ଜଗତ ତାଙ୍କର ନିକଟରେ ନୂତନ ବୋଧ ହେଲା। ସେ ଅନ୍ୟ ଉଚ୍ଚ ଭାବ ସବୁ ଭୁଲିଗଲେ। ତାଙ୍କର ଗୋଟିଏ ଆନନ୍ଦ ଭାବ ମାତ୍ର ଅବଶିଷ୍ଟ ରହିଲା। ପ୍ରଥମ ଦିନର ଅଭିଜ୍ଞତା ପରେ ନିଗମାନନ୍ଦ ପୂର୍ବ ଅପେକ୍ଷା ଅଧିକ ସାହସୀ ହୋଇ ଦ୍ୱିତୀୟ ଥର ସମାଧିରେ ବସିବା ପୂର୍ବରୁ 3 ଦିନ ପରେ ବାହ୍ୟ ଜ୍ଞାନ ଫେରାଇ ଆଣିବାକୁ ସରୋଜ ଦେବୀଙ୍କୁ ଆଦେଶ ଦେଇ ମୁହୂର୍ତ୍ତକ ଭିତରେ ସହସ୍ରାରସ୍ଥିତ ନିରାଲମ୍ବପୁରରେ ଚିତ୍ସତ୍ତାରେ ନିମଜ୍ଜିତ ହେଲେ। ତାଙ୍କର ଏହି ଉପଦେଶ ମତେ 3 ଦିନ ପରେ ତାଙ୍କର ବାହ୍ୟ ଚେତନା ଫେରାଇ ଅଣାହେଲା। ନିଗମାନନ୍ଦ ସମାଧି ଭଙ୍ଗ ପରେ 10 ଦିନ ପର୍ଯ୍ୟନ୍ତ ଦୁର୍ବଳତା ଅନୁଭବ କଲେ। ତୃତୀୟ ଥର ସମାଧିରେ ବସିବା ପୂର୍ବରୁ 7 ଦିନ ପରେ ବାହ୍ୟ ଜ୍ଞାନ ଫେରାଇ ଆଣିବାକୁ ଆଦେଶ ଦେଇ ନିଗମାନନ୍ଦ ଆସନରେ ଉପବିଷ୍ଟ ହେଲେ। ଏହି ସମାଧି ଅବସ୍ଥାରେ ସେ ବ୍ରହ୍ମାଣ୍ଡର ସପ୍ତ ଭୂମିରେ ଦିନେ ଦିନେ ଅବସ୍ଥାନ କରି ପ୍ରତ୍ୟେକ ଲୋକ ବିଷୟରେ ସମ୍ୟକ୍ ଜ୍ଞାନ ଲାଭ କଲେ। ଦେହସ୍ଥ ସୂକ୍ଷ୍ମଚତ୍ର ସହିତ ସ୍ଥୂଳ ଲୋକର ଅତି ଘନିଷ୍ଠ ସମ୍ବନ୍ଧ। ନିଗମାନନ୍ଦ ଗୋଟିଏ ଗୋଟିଏ ଚକ୍ରରେ ଅବସ୍ଥାନ କରି ପ୍ରତ୍ୟେକ ଲୋକର ସୃଷ୍ଟି ବୈଚିତ୍ର୍ୟ ଦର୍ଶନ କରି ଅବଶେଷରେ ବ୍ରହ୍ମଲୋକରେ ଉପନୀତ ହେଲେ। ସପ୍ତମ ଦିନ ଅତିବାହିତ ହୋଇଗଲା। ସମାଧି ଭଙ୍ଗ ନ ହେବାର ଦେଖି ସରୋଜ ଦେବୀ ଅତିଶୟ ଚିନ୍ତିତ ହୋଇପଡ଼ିଲେ। ସେ ନାନା ପ୍ରକ୍ରିୟା ଦ୍ୱାରା ବାହ୍ୟ ଜ୍ଞାନ ଫେରାଇ ଆଣିବାକୁ ଚେଷ୍ଟା କଲେ, ମାତ୍ର କାହିଁରେ କିଛି ଫଳ ହେଲା ନାହିଁ। ଯଜ୍ଞେଶ୍ୱର ବାବୁ ମଧ୍ୟ କୌଣସି ଉପାୟ ନ ଦେଖି ଜଣେ ମହିଳା ଡାକ୍ତରକୁ ଡକାଇ ବହୁ କଷ୍ଟରେ ସନ୍ନ୍ୟାସୀଙ୍କର ଚେତନା ଫେରାଇ ଆଣିଲେ। ରାଜଯୋଗର ଚରମାବସ୍ଥାରେ ପରମାତ୍ମା ଦର୍ଶନ ହୁଏ ବା ପରମାତ୍ମା ସହିତ ଯୋଗ ସ୍ଥାପିତ ହୁଏ ଅଥବା ପରମାତ୍ମାଙ୍କଠାରେ ଆତ୍ମାର ଲୟ ହୁଏ। ଯେ କୌଣସି ଭାଷା ଦ୍ୱାରା ପ୍ରକାଶ କଲେ ମଧ୍ୟ ଏ ଅବସ୍ଥା ବୁଝି ହୁଏ ନାହିଁ। କେବଳ ସମ୍ପ୍ରଜ୍ଞାତ ସମାଧି ସାହାଯ୍ୟରେ ଏହା ଉପଲବ୍ଧ କରିହୁଏ। ଏହି ସମାଧି ସୁଖ ଲାଭ କଲା ପରେ ନିଗମାନନ୍ଦ ପ୍ରାୟ ସବୁବେଳେ ଏକ ପ୍ରକାର ସମାଧି ସମୟ କଟାଇଲେ। ଯେତେବେଳେ ଇଚ୍ଛା ହୁଏ ସେତେବେଳେ ସମାଧି ମଗ୍ନ ହୋଇପଡ଼ନ୍ତି। କିନ୍ତୁ ଲୋକେ କାଳେ ଉଦ୍ବିଗ୍ନ ହେବେ ଭାବି ସତ୍ୱର ନିମ୍ନଲୋକ ଭୂମିକୁ ଅବତରଣ କରିଆସନ୍ତି। ନିର୍ବିକଳ୍ପ ସମାଧି ଲାଭ। କ୍ରମେ ନିଗମାନନ୍ଦ ସମାଧିକୁ ଖୁବ୍ ଆୟତ୍ତ କରି ପକାଇଲେ। ଟିକିଏ ସ୍ଥିର ହୋଇ ବସିଲା ମାତ୍ରେ କୁଣ୍ଡଳୀର ଊର୍ଦ୍ଧ୍ୱଗମନ ପ୍ରାକୃତିକ ନିୟମରେ ହେବାକୁ ଲାଗିଲା ଓ ଇଚ୍ଛା ମାତ୍ରକେ ନିଗମାନନ୍ଦ ପୁନରାୟ ତାହାକୁ ଯଥାସ୍ଥାନକୁ ଫେରାଇ ଆଣିବାରେ ଶକ୍ତି ଲାଭ କଲେ। ଏହାପରେ ନିଗମାନନ୍ଦ ଲୋକସଙ୍ଗ ପରିତ୍ୟାଗ କରି ମଧ୍ୟେ ମଧ୍ୟେ କାମାକ୍ଷା ପାହାଡ଼କୁ ବୁଲିବାକୁ ଗଲେ। ଏହି ସମୟରେ କାମାକ୍ଷା ମନ୍ଦିରରେ ନିତ୍ୟାନନ୍ଦ ସ୍ୱାମୀ ବୋଲି ଜଣେ ସାଧୁ ଥାଆନ୍ତି। ତାଙ୍କ ସହିତ ନିଗମାନନ୍ଦଙ୍କର ଅତ୍ୟନ୍ତ ସୌହାର୍ଦ୍ଦ୍ୟ ଜନ୍ମିଲା। ତାଙ୍କ ନିକଟରେ ନିଗମାନନ୍ଦ ପ୍ରକାଶ କଲେ ଯେ ସେ ବେଦାନ୍ତର ନିର୍ବିକଳ୍ପ ସମାଧି ଆଣିବେ। ଏହା ଶୁଣି ନିତ୍ୟାନନ୍ଦ ସ୍ୱାମୀ କହିଲେ, ଏପରି ସମାଧି ଆଣିଲେ ବିପଦ ହେବ। ଏହି ସମାଧି ପରେ କେହି କ୍ୱଚିତ୍ ଫେରନ୍ତି। ନିଗମାନନ୍ଦ ତାଙ୍କ କଥା ନ ମାନି କାମାକ୍ଷା ପାହାଡ଼ ଉପରେ ବସି ନିର୍ଜନ ସ୍ଥାନ ନିର୍ଦ୍ଦିଷ୍ଟ କଲେ। ପରଦିନ ଶୀଘ୍ର ପାନାହାର ଶେଷ କରି
କାହାକୁ କିଛି ନ କହି ଏକାକୀ ପାହାଡ଼ ଉପରେ ଯାଇ ପୂର୍ବ ନିର୍ଦ୍ଦିଷ୍ଟ ସ୍ଥାନରେ ଉପବେଶନ କରି ଭାବିଲେ, ଅନେକ ଦିନରୁ ଜ୍ଞାନ ସାଧନା କରିଛି, କେବେହେଲେ ନିର୍ବିକଳ୍ପ ସମାଧି ସୁଖ ଆସ୍ୱାଦିନ କରିନାହିଁ। ଏହିପରି ଭାବନା କରି ଜୀବନ ପ୍ରତିପୃଷ୍ଠ ନ ରଖି ସେ ଧ୍ୟାନସ୍ଥ ହୋଇପଡ଼ିଲେ। ନିର୍ବିକଳ୍ପ ସମାଧି ପ୍ରଣାଳୀ। ଧ୍ୟାନରେ ବସି ନିଗମାନନ୍ଦ ଅହଙ୍ତ୍ୱର ପ୍ରସାର କରିବାକୁ ଲାଗିଲେ। ପ୍ରଥମେ କଳ୍ପନା ଦ୍ୱାରା ଭାବିଲେ, ଏହି ଶରୀରଟା ମୁଁ। ତାହାପରେ କାମାକ୍ଷା ପାହାଡ଼, ପରେ ଆସାମ ପ୍ରଦେଶ, ତାପରେ ସମଗ୍ର ଭାରତକୁ ମୁଁ ବୋଲି ଭାବିବା ମାତ୍ରକେ ଭାରତବର୍ଷର ନଦ ନଦୀ, ପାହାଡ଼ ପର୍ବତ ସମସ୍ତ ତାଙ୍କର ଦୃଷ୍ଟିଗୋଚର ହେଲା। କ୍ରମେ ତାଙ୍କର ମନ ଊର୍ଦ୍ଧ୍ୱ ଜଗତକୁ ଉଠିବାକୁ ଲାଗିଲା। ସେତେବେଳେ ନିଗମାନନ୍ଦ ଗୋଟିଏ କ୍ଷୀଣ ଜ୍ୟୋତି ବିଶିଷ୍ଟ ଆଲୋକ ଦେଖିଲେ। ଉଠିବା ସଙ୍ଗେ ସଙ୍ଗେ ମନେହେଲା, ଯେପରି ଗୋଟିଏ ପରେ ଗୋଟିଏ ଦ୍ୱାର ଖୋଲିଯାଉଛି ଓ ସେ କ୍ରମଶଃ ଉପରକୁ ଉଠିଯାଉଛନ୍ତି। ଅବଶେଷରେ ସେ ସପ୍ତଲୋକ ପାର ହୋଇ ଏକ ଜ୍ୟୋତିର୍ମୟ ମଣ୍ଡଳରେ ଉପସ୍ଥିତ ହେଲେ। ଏହି ଜ୍ୟୋତିର୍ମୟ ମଣ୍ଡଳ ମଧ୍ୟରେ ନିଗମାନନ୍ଦ ନିଜକୁ ସର୍ବତ୍ର ଅନୁଭବ କରିପାରିଲେ। ତାହାପରେ ଯେଉଁ ଆନନ୍ଦ ହେଲା, ତାହା ଭାଷାରେ ବ୍ୟକ୍ତ କରିବା ଅସମ୍ଭବ। ଗୁରୁଭାବର ସଞ୍ଚାର। ଏହି ଅବସ୍ଥାରେ କିଛିକ୍ଷଣ ଅବସ୍ଥାନ କଲାପରେ ହଠାତ୍ ତାଙ୍କ ମନରେ ଗୋଟିଏ ଦୃଢ଼ ସଂକଳ୍ପ ଜାଗି ଉଠିଲା ଯେ ମୁଁ ଗୁରୁ। ତତ୍କ୍ଷଣାତ୍ ଏହି ଅନନ୍ତ ଜ୍ୟୋତିର୍ପୁଞ୍ଜ କେନ୍ଦ୍ର ରୂପୀ ଏକ ବିନ୍ଦୁ ଆକାର ଧାରଣ କଲା। ସେହି ବିନ୍ଦୁ ମଧ୍ୟରେ ନିଜକୁ ମଧ୍ୟ ସେ ଗୁରୁ ବୋଲି ଅନୁଭବ କରିପାରିଲେ। ଏହି ଗୁରୁଭାବ ବ୍ୟତୀତ ଅନ୍ୟ କୌଣସି ଭାବର ସତ୍ତା ତାଙ୍କଠାରେ ରହିଲା ନାହିଁ। ଅବତରଣ। କିଛି ସମୟ ପରେ ନିଗମାନନ୍ଦ ଦେଖିଲେ ଯେ ଘୋର ଅନ୍ଧକାର। ଏହି ଅନ୍ଧକାର ରାଜ୍ୟକୁ ସେ କିପରି ଆସିଲେ, କିପରି ସେ ଏହି ଅନ୍ଧକାରରୁ ବାହାର ହେବେ, ତାହା ଠିକ୍ କରିପାରିଲେ ନାହିଁ। କିଛିକ୍ଷଣ ପରେ ହଠାତ୍ ଦେଖିଲେ ଯେ ଜାଲ ପରି ଛନ୍ଦ୍ରୀ ବିଶିଷ୍ଟ ଗୋଟିଏ ଜ୍ୟୋତିର୍ମୟ ପଦାର୍ଥ ସେହି ଅନ୍ଧକାର ରାଜ୍ୟରେ ଦେଖାଯାଉଛି। ସେହି ଜାଲର ଠିକ୍ ମଧ୍ୟଭାଗରେ ଥିବା ଗୋଟିଏ ଛିଦ୍ର ଉପରେ ନିଗମାନନ୍ଦଙ୍କର ଦୃଷ୍ଟି ପଡ଼ିବା କ୍ଷଣି ଛିଦ୍ରଟି କ୍ରମେ ବଡ଼ ହେବାକୁ ଲାଗିଲା। ନିଗମାନନ୍ଦ ସେହି ଛିଦ୍ର ଦେଖି ଖସିପଡ଼ିଲେ। ସେ ଏତିକିବେଳେ ଗର୍ଭଯନ୍ତ୍ରଣା ପରି ଭୀଷଣ ଯନ୍ତ୍ରଣା ଅନୁଭବ କଲେ। ସେ କ୍ରମେ ଏହିପରି ନିର୍ଗୁଣରୁ ସଗୁଣ ଅବସ୍ଥାକୁ ଫେରିଆସିଲେ। ତାପରେ ତପସତ୍ୟ ପ୍ରଭୃତି ଲୋକ ତାଙ୍କ ଚକ୍ଷୁ ଆଗରେ ପ୍ରତ୍ୟକ୍ଷ ଫୁଟିଉଠିଲେ। ଅବଶେଷଣ ଭୂଲୋକରେ ଉପସ୍ଥିତ ହେବାକ୍ଷଣି ସମଗ୍ର ପୃଥିବୀ ନିଗମାନନ୍ଦଙ୍କର ନୟନଗୋଚର ହେଲା। ତତ୍ପରେ ଭାରତବର୍ଷ ଦେଖାଗଲା। ଅନ୍ୟାନ୍ୟ ବଡ଼ ଦେଶ ମହାଦେଶଗୁଡ଼ିକ ମଧ୍ୟ ସେ ପ୍ରତ୍ୟକ୍ଷ ଦେଖିପାରିଲେ। ପରେ ଆସାମ ପ୍ରଦେଶ, ଶେଷରେ କାମାକ୍ଷା ପାହାଡ଼, ପାହାଡ଼ର ବୃକ୍ଷଲତା ଦେଖୁ ଦେଖୁ ନିଜ ଦେହ ଦୃଷ୍ଟିଗୋଚର ହେଲା। ନିଗମାନନ୍ଦ ହଠାତ୍ ଦେହ ଭିତରେ ପଶିଗଲେ, କିନ୍ତୁ କେଉଁ ମୁହୂର୍ତ୍ତରେ କିପରି ଯେ ଦେହ ଭିତରେ ପଶିଲେ, ତାହା ବୁଝିପାରିଲେ ନାହିଁ। ଦେହ ଭିତରୁ ବାହାରିବା ବେଳେ ସେ କିପରି ବାହାରିଛନ୍ତି, ତାହା ମଧ୍ୟ ସେ ଜାଣିପାରି ନ ଥିଲେ। ଦେହ ଭିତରେ ପ୍ରବେଶ କଲା ମାତ୍ରକେ ତାଙ୍କର ବାହ୍ୟଜ୍ଞାନ ଫେରିଆସିଲା। କିନ୍ତୁ ମୁଁ ଗୁରୁ, ଏହି ବିଶ୍ୱାସଭାବ ପ୍ରବଳ ଭାବରେ ଜାଗି ଉଠିଲା। ଅପାର ଆନନ୍ଦ ନେଇ ନିଗମାନନ୍ଦ ଯୋଗେଶ୍ୱର ବାବୁଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଯୋଗେଶ୍ୱର ବାବୁ ସନ୍ନ୍ୟାସୀଙ୍କୁ ପାଇ ବିଶେଷ ଆନନ୍ଦିତ ହେଲେ। ଏହି ସମୟରେ ନିଗମାନନ୍ଦଙ୍କର ମୁଖମଣ୍ଡଳ ଅପୂର୍ବ ଜ୍ୟୋତିର୍ମୟ ହୋଇଥିଲା ଏବଂ ତାଙ୍କ ଚକ୍ଷୁରୁ ସର୍ବଦା ଜ୍ୟୋତିର ଝଲକ ବାହାରୁଥିଲା। ଏହି ଆଲୋକ ରଶ୍ମି ଅନ୍ୟ ଲୋକେ ମଧ୍ୟ ଦେଖିପାରୁଥିଲେ। ଜୟଗୁରୁ।